ଓସିଏର ମୁଖ୍ୟ କୋଚ୍ ଭାବେ ଯୋଗଦେଲେ ୱାସିମ୍ ଜାଫର। ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି ୱାସିମ୍ ନିଜର ଯୋଗଦାନ ସମୟରେ ପ୍ରତିକ୍ରିୟା ରଖିଛନ୍ତି। ନୂତନ ଖେଳାଳି, ନୂଆ ସ୍ଥାନରେ ଚ୍ୟାଲେଞ୍ଜ ଅଧିକା ରହିବ। ପିଲାଙ୍କୁ ଅତ୍ୟାଧୁନିକ ଟେକ୍ନୋଲୋଜି ଜରିଆରେ ପ୍ରଶିକ୍ଷଣ ମଧ୍ୟ ଦିଆଯିବ। ପିଲାଙ୍କ ମନୋବଳ ବୃଦ୍ଧି କରିବା ହେଉଛି ଲକ୍ଷ୍ୟ। ଅନ୍ତର୍ଜାତୀୟ ସ୍ତରରେ ପିଲା କିପରି ଚୟନ ହେବେ, ସେ ନେଇ ପୁରା ଜୋରଦାର ଉଦ୍ୟମ ହେବ। ଓଡ଼ିଶା ଖେଳାଳି ପୂର୍ବରୁ ରଣଜୀ ଟ୍ରଫିରେ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ବର୍ତ୍ତମାନର ଖେଳାଳିଙ୍କ ପାଖେ ଧୈର୍ଯ୍ୟର ଅଭାବ ରହିଛି। ସ୍ୱଳ୍ପ ସମୟ ମଧ୍ୟରେ ଗୋଟିଏ ବଡ଼ ଟିମ୍ ଗଠନ କରାଯାଇ ପାରିବ ନାହିଁ। ଭଲ ଓ ମଜବୁତ ଟିମ୍ ଗଠନ କରିବା ପାଇଁ ଅତି କମ୍ରେ 2ରୁ 3 ବର୍ଷ ସମୟ ଲାଗିବ ବୋଲି ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ଓଡ଼ିଶା କୋଚ୍ ୱାସିମ୍ ଜାଫର। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।